ଶୁଣିଲୁ ତୋ ପୁଅ ତତେ ପଚାରୁଛି ପଚାରୁନି ଚର୍ମ ଧୁଡ଼ୁ ଧୁଡ଼ୁ ନିଜ କାମ କରିବାକୁ ବି ଦେହରେ ନାହିଁ ବଳ। କଥା ବି ସେ ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ଏ ମାଟିର ଅବସ୍ଥା ଦେଖିଲେ ଆପଣଙ୍କର ବି ମନ ନିଶ୍ଚୟ ତରଳି ଯିବ। ଏଇ ବୟସରେ ପର କରିଦେଇଛନ୍ତି ପୁଅ ବୋହୂ ଓ ଝିଅ। ଆପଣ କୁହନ୍ତୁ, କ'ଣ ଏହି ଦିନ ଦେଖିବା ପାଇଁ ବାପା ମାଆମାନେ ସନ୍ତାନ ଜନ୍ମ କରିଥାନ୍ତି? ପରଲୋକ କ'ଣ ଏ ମାଟିକୁ ତାର ନିଜ ସନ୍ତାନମାନେ ଏପରି ଅବସ୍ଥା କରିଦେଇଛନ୍ତି ଯେ ସେ ଏବେ ଜୀବନ ଜିଇଁବେ କେମିତି ତାହା ଭାବୁଛନ୍ତି, ଆଉ ଏକଦମ ଅସହାୟ ହୋଇ କହୁଛନ୍ତି, ମୁଁ ଏବେ କ'ଣ କରିବି? ଯାହାକୁ ଜନ୍ମ ଦେଇଥିଲେ ସେମାନେ ପର କରିଦେଲେ, ଏବେ କୁକୁର ବିଲେଇ ଭଳି ପର ଓଳିରେ ରହୁଛି। କିଏ ଦେଲେ ଖାଉଛି, ନହେଲେ ଉପାସ ରହୁଛି। ବୃଦ୍ଧ ମାଆକୁ ଘରୁ କାଢ଼ିଦେଲେ ପୁଅ ବୋହୂ, ସାହି ପଡ଼ିଶାଙ୍କ ପିଣ୍ଡାରେ ମୁଣ୍ଡ ଗୁଞ୍ଜି କଟୁଛି ଦିନ। ଯାହାକୁ ଦିନେ ଖୋଳେଇ କାଖେଇ ମା ମଣିଷ କରିଥିଲା, ଆଜି ପରିଣତ ବୟସରେ ମାଆକୁ ସେଇ ପୁଅ ପର କରିଦେଲା। ଏମିତି ନିଜ ଜନ୍ମିତ ପୁଅ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ଘରୁ ମଧ୍ୟ ବାହାର କରିଦେଇଛି। ଆମେ କହୁଛୁ ନରସିଂହପୁର ବ୍ଲକ ଅନ୍ତର୍ଗତ ବାସଳିହତା ଗ୍ରାମରେ ବସବାସ କରୁଥିବା 80 ବର୍ଷୀୟ ବୃଦ୍ଧା ରଙ୍ଗବତୀ ସାହୁଙ୍କ କଥା। ଏ ମାଟିର ଅବସ୍ଥା ଦେଖିଲେ ଆପଣଙ୍କର ବି ମନ ନିଶ୍ଚୟ ତରଳି ଯିବ। ଏହି ବୟସରେ ପର କରିଦେଇଛନ୍ତି ପୁଅ ଝିଅ। ନିଜ ଜନ୍ମିତ ପୁଅ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ଘର ଖଣ୍ଡିକ ମଧ୍ୟ ବିକି ଦେଇଛି ବୋଲି ମା ରଙ୍ଗବତୀ ସାହୁ କହୁଛନ୍ତି। ଶୁଣିଲୁ, ତୋ ପୁଅ ତତେ ପଚାରୁଛି ପଚାରୁନି? ବୋହୁ ପଚାରୁ ନାହାନ୍ତି? ବିଲକୁଲ ନାହିଁ। ଘର ଦ୍ୱାର ବି ନାହିଁ ନାହିଁ କି? କିଏ ବିକିଲା? ପୁଅ ବିକିଦେଲେ। ଓହୋ, ତମକୁ ବିକିକି ନେଇକି ରଖିଲେନି ପାଖରେ? ଆଉ ତମକୁ ଆଉ ପଚାରୁ ନାହାନ୍ତି? ପୁଅ ଭାସ୍କର ଚନ୍ଦ୍ର ସାହୁ ଭୁବନେଶ୍ୱରରେ ବାସ କରୁଥିବା ବେଳେ ଝିଅ ବାଲିଝରି ଗ୍ରାମରେ ବିବାହ କରି ଦୁହେଁ ଦୂରରେ ଅଛନ୍ତି। ଝିଅ ଶାନ୍ତିଲତା 2 ବର୍ଷ କାଳ ନିଜ ମାଆକୁ ରଖିବା ପରେ ଛାଡ଼ିଦେଇଥିବା କହିଛନ୍ତି ବୃଦ୍ଧା। ଆପଣ କୁହନ୍ତୁ, କ'ଣ ଏହି ଦିନ ଦେଖିବା ପାଇଁ ମାଆ ବାପାମାନେ ସନ୍ତାନ ଜନ୍ମ କରିଥାନ୍ତି? ବାପା ମାଆ ପୁଅ ସନ୍ତାନଟିଏ ପାଇବା ଲାଗି ଦିଅ ଦେବତାଙ୍କ ନିକଟରେ କାହିଁ କେତେ ଗୁହାରି କରିଥାନ୍ତି, କିନ୍ତୁ ବାର୍ଦ୍ଧକ୍ୟ ବୟସରେ ସେଇ ମା ଆଜି ତାଙ୍କ ପାଇଁ ବୋଝ ପାଲଟି ଯାଇଛି। ଶେଷରେ ଆଖି ଲୁହକୁ ପିଇ ଭାଗ୍ୟକୁ ଭରସା କରି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି ଏହି 80 ବର୍ଷୀୟ ମା। ନା ଖାଇବାକୁ ଗଣ୍ଡାଏ ମିଳୁଛି, ନା ସ୍ୱାସ୍ଥ୍ୟ ଅବସ୍ଥା ପଚାରିବାକୁ ପାଖରେ କିଏ ଅଛି। ଶେଷରେ ସରକାରଙ୍କ ପକ୍ଷରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ତା ମାସିକ ଟଙ୍କାରେ ବିସ୍କୁଟ ଖଣ୍ଡେ ଖାଇ ଜୀବନ ଜିଉଁଛନ୍ତି ରଙ୍ଗବତୀ ସାହୁ। ତେବେ ଏଭଳି ଅବସ୍ଥାରେ ନିଜର କୋହଭରା ହୃଦୟରେ ପୁଅ ଝିଅ ଜନ୍ମ କରିବା ଆଜିର ଯୁଗରେ ଅଭିଶାପ ବୋଲି କହିଛନ୍ତି ରଙ୍ଗବତୀ। ସେ ଆହୁରି କହିଛନ୍ତି, ସଭ୍ୟ ସମାଜରେ ଆଜି ଗୋଟିଏ ମାଆର ଅବସ୍ଥା କେତେ ଶୋଚନୀୟ ତାହା ଏ ଚିତ୍ର ହିଁ ବୟାନ କରୁଛି। ତେଣୁ ଜିଲ୍ଲା ପ୍ରଶାସନ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ପୁଅ ଭାସ୍କର ଚନ୍ଦ୍ର ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ବୃଦ୍ଧାଙ୍କୁ ଥଇଥାନ ନିମନ୍ତେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।